ଆମେ ବନେଇବା ଓଉ ଖଟା। ଓଉ ଖଟା ବନେଇକିରି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ଆପଣମାନେ ଘରେ ବନେଇବେ, ଖାଇବେ, ଟେଷ୍ଟ କରିବେ, ଦେଖିବେ କେମିତି ଲାଗୁଛି ଓଉ ଖଟା। ଘରେ ପ୍ରସ୍ତୁତ କରନ୍ତୁ, କରିକି ଖାଆନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। କେତେ ଜଣ ଖାଉନାହାନ୍ତି ଓଉକୁ, ସେଟାକୁ ଉ କୁହନ୍ତି ଉ। କେତେ ଜଣ ଖାଉନାହାନ୍ତି ଓଉକୁ, ଥରେ ଖାଇବେ ନା ଦେଖିବେ ବଢ଼ିଆ ଲାଗିବ। ମୁଁ ଛୋଟ ଛୋଟ କରି କାଟି ଦେଇଛି ଓଉକୁ, ଦେଖନ୍ତୁ। ମୁଁ ନେଇଛି ଶୁଖିଲା ଲଙ୍କା, ରସୁଣ, ପିଆଜ, ଭୃଷଙ୍ଗ ପତ୍ର। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ଆମେ ଧୋଇ ରଖିଥିବା ଓଉକୁ ସେଥିରେ ପକେଇଦେବା। ବହୁତ ତେଲ ନେଇକି ଛାଣିଲେ ହେବ, 100 ଗ୍ରାମ ତେଲରେ ବି କରିଲେ ହେବ। ଗରମ ହେଇଥିବା ତେଲରେ ଓଉକୁ, କଟା ହେଇଥିବା ଓଉକୁ ପକେଇଦେବା। ଧୀରେ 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 ତାକୁ ଭାଜି ନେବା। ଭାଜି ହେଇଗଲା ପରେ ବ୍ରାଉନ୍ କଲର୍ ଯେତେବେଳେ ପଳେଇ ଆସିବ, ସେତେବେଳେ ଧୀରେ ଧୀରେ ବ୍ରାଉନ୍ କଲର୍ ପଳେଇ ଆସିଲା। ଛଣା ହେଲେ ଯେମିତି ଦେଖାଯାଏ ସେମିତି ଦେଖାଏ। ଆମେ ତାକୁ ଗୋଟେ ପାତ୍ରରେ କାଢ଼ିକି ରଖିଦେବା। ଦେଖନ୍ତୁ ମୋର ହେଇଗଲା ଓଉ କେମିତି ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଜିରା ନେବା, ଶୁଖିଲା ଲଙ୍କା 4ଟା କିମ୍ବା 5ଟା ନେବା। ତାପରେ ଆମେ ନେବା ରସୁଣ ପକେଇବା। ଆମେ ରସୁଣ ଦେଲା ପରେ ଗୋଟେ ପିଆଜ କଟା ହେଇକି କାଟିକି ମୁଁ ରଖିଛି, ତାକୁ ଦେଇଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ପ୍ରସ୍ତୁତ କରିଦେବା। ପେଷ୍ଟ ହେଇଗଲା ଦେଖିବା। ତାପରେ କ'ଣ କରିବା, କଢ଼େଇ ଗରମ କରି, ତେଲ ଗରମ କରି ପିଆଜ ପକେଇଦେବା। କଟା ହେଇଥିବା ଛୋଟ ଛୋଟ ପିଆଜକୁ କାଟି କରି ସେଥିରେ ପକେଇଦେବା। ଧୀରେ ଧୀରେ ଆମେ ଭାଜିଦେବା। ପିଆଜ ବ୍ରାଉନ୍ ହେଇସାରିଲା ପରେ ମସଲା ପକାଇଦେବା, କଷିଦେବା। ମସଲାକୁ କଷି ହେଇସାରିଲା ପରେ ତାପରେ କ'ଣ କରିବା, ମସଲା କଷି ହେଇଗଲାଣି ଆମର। ତାପରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଟିକେ ହଳଦୀ ଗୁଣ୍ଡ ପକେଇବା, ଲୁଣ ପକେଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଛଣା ହେଇଥିବା ଓଉକୁ ପକେଇଦେବା। ଓଉକୁ ପକେଇ ସାରିଲା ପରେ ଟିକେ ଭୃଷଙ୍ଗ ପତ୍ର ନେବା। ଆମେ କିଛିଟା ଭୃଷଙ୍ଗ ପତ୍ର ପକେଇଦେବା। ଭୃଷଙ୍ଗ ପତ୍ର ଆମେ ଦେଇଦେଲେ ଯେ ତାପରେ ନେବା ଆମେ ଚିନି 2 ଚାମଚ ଦେବା। ଚିନି 2 ଚାମଚ ଦେଲେ ଆମର ଟିକେ ଟେଷ୍ଟ ଆସିବ। ଚିନି ନହେଲେ ତ ନବା ତ ଥିଲେ ପକେଇବେ ଗୁଡ଼। ତାପରେ ଆମେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ତାକୁ ଆମେ କ'ଣ କରିବା ଘୋଡ଼ଣି ଦେଇ ଘୋଡ଼େଇ ଦେବା। ଘୋଡ଼ଣି
କରିବା ଘୋଡ଼ଣୀ କାଢ଼ିଦେଲା ନେବେ ବର୍ତ୍ତମାନ ଦେଖିବା ଆମର ପ୍ରସ୍ତୁତ ହେଇଛି କି ନାହିଁ ହେଇସାରିଲାଣି ଆଉ ଟିକେ ଟିକେ ହେବାକୁ ଯାଉଛି ହେଇଗଲାଣି ଟିକେ ଝୋଳ ଟିକେ ମତେ ଆସେ ହେଇଗଲାଣି ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି ଲାଗୁଛି ୱାଓ ଖଟା ୱାଓ ଓ ଖଟା ତ ୱାଓ ଭଳିଆ ହେଇଛି ୱାଓ ଟେଷ୍ଟି ଆପଣ ଘରେ ବନାନ୍ତୁ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କୁହନ୍ତୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଖାଇକରି କୁହନ୍ତୁ ଥ୍ୟାଙ୍କ ୟୁ।